ମୋହନଦାସ କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀ, ଆପଣଙ୍କ ବର୍ତ୍ତମାନରେ ଆପଣଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ପୃଥିବୀରେ ପ୍ରତି ମୁହୂର୍ତ୍ତରେ ଶହ ଶହ ମଣିଷ ଜନ୍ମ ଲାଭ କରୁଛନ୍ତି, ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ମାତ୍ର କେତେଜଣଙ୍କ ଜୀବନୀ ପୃଥିବୀ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଯାଇଛି। ସେଥିମଧ୍ୟରୁ ମୋହନଦାସ କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀ ଅନ୍ୟତମ। ମହାତ୍ମା ଗାନ୍ଧୀ ଗୁଜୁରାଟର ପୋରବନ୍ଦରଠାରେ ପିତା କାବା ଗାନ୍ଧୀ, କେହି କେହି ମଧ୍ୟ ତାଙ୍କୁ କରମଚାନ୍ଦ ଗାନ୍ଧୀ ନାମରେ ବି ଜାଣିଥାନ୍ତି, ଓ ମାତା ପୁତଳିବାଈଙ୍କ କୋଳରେ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଜନ୍ମ ସମୟରେ ତାଙ୍କ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ଯେତେବେଳେ ଗାନ୍ଧିଜୀଙ୍କୁ 13 ବର୍ଷ ବୟସ, ସେହି ସମୟରେ କସ୍ତୁରବାଙ୍କ ସହିତ ତାଙ୍କ ବିବାହ କାର୍ଯ୍ୟ ସମାପନ ହୋଇଥିଲା। ବିଦ୍ୟାଳୟରେ ଶିକ୍ଷା ସମାପ୍ତି ପରେ ବାରିଷ୍ଟରୀ ପାଠ ପଢ଼ିବା ପାଇଁ ଗାନ୍ଧିଜୀ ବିଲାତ ଯାତ୍ରା କରିଥିଲେ। ସେଠାରେ ଆଇନ ଶିକ୍ଷା ସମାପ୍ତ କରି ଗାନ୍ଧିଜୀ ଭାରତ ଫେରି ଆସିଥିଲେ। 1891 ମସିହାରେ ସେ ଭାରତକୁ ଫେରି ବମ୍ବେଠାରେ ସେ ତାଙ୍କର ଓକିଲାତି ଜୀବନ ଆରମ୍ଭ କରିଥିଲେ। ଠିକ୍ ସେହି ସମୟରେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟଙ୍କ ମକଦ୍ଦମା ପାଇଁ 1993 ମସିହାରେ ଏପ୍ରିଲ ମାସରେ ଆଫ୍ରିକା ଯାତ୍ରା କରିଥିଲେ। ସେହିଠାରେ ହିଁ ଗାନ୍ଧିଜୀଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେଲା। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ଅନୁଭବ କଲେ କଳା ଲୋକଙ୍କ ପ୍ରତି ଗୋରା ଲୋକମାନଙ୍କ ଅତ୍ୟାଚାର। ଅପମାନିତ ଓ ଅତ୍ୟାଚାରିତ ଭାରତବାସୀଙ୍କ ଜୀବନ ଗାନ୍ଧିଜୀଙ୍କୁ ଗଭୀର ମର୍ମାହତ କରିଦେଇଥିଲା। ଏଇଠାରୁ ସେ ଆରମ୍ଭ କଲେ ତାଙ୍କର ରାଜନୈତିକ ଜୀବନ। 1915 ମସିହାରେ ଭାରତ ଫେରିଆସି 1917 ମସିହାରେ ଜାତୀୟ କଂଗ୍ରେସର ସଭାପତିତ୍ୱ ପଦ ହାସଲ କରିଥିଲେ। 1920ରେ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ। କୋଟି ଖାଅ କାଟି ପିନ୍ଧର ସ୍ଲୋଗାନରେ ଶହ ଶହ ସ୍ୱାଧୀନତା ପ୍ରେମୀ, ସ୍ୱାଧୀନତା ସଂଗ୍ରାମୀ ଗାନ୍ଧିଜୀଙ୍କ ସହିତ ହାତ ବଢ଼ାଇଥିଲେ। 1942 ମସିହାରେ ତାଙ୍କ ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ। ଭାରତ ଛାଡ଼ ଆନ୍ଦୋଳନ ଥିଲା ସ୍ୱାଧୀନତା ସଂଗ୍ରାମର ଅନ୍ତିମ ପର୍ବ। ବାସ୍ତବରେ ଗାନ୍ଧିଜୀଙ୍କ ସତ୍ୟ ଏବଂ ଅହିଂସା ରୂପରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ଭାରତ ସ୍ୱାଧୀନ ହୋଇଥିଲା। ଠିକ୍ ତାର ଏକ ବର୍ଷ ପରେ ଆମ ପାଇଁ ଆସିଯାଇଥିଲା ଏକ କଳା ଶୁକ୍ରବାର। ଏକ ପ୍ରାର୍ଥନା ସଭାରେ ନାଥୁରାମ ଗଡ଼ସେ ନାମକ ଜଣେ ଆତତାୟୀର ଗୁଳିରେ ମହାତ୍ମା ଗାନ୍ଧୀ ପ୍ରାଣ ହରାଇଥିଲେ। ସେଦିନ ଥିଲା ଜାନୁଆରୀ ମାସ 30 ତାରିଖ, 1948 ମସିହା, ଶୁକ୍ରବାର ସନ୍ଧ୍ୟା ସମୟ। ସେହିଦିନ ସାରା ଦେଶ ଏବଂ ସାରା ବିଶ୍ୱ ଏକ ସ୍ୱର୍ଣ୍ଣ ପଦକକୁ ହରାଇଥିଲା, ଯାହାର କ୍ଷତି ଆଜି ପର୍ଯ୍ୟନ୍ତ ମଧ୍ୟ ଭରଣା ହୋଇପାରିନାହିଁ। ଦିଲ୍ଲୀର ରାଜଘାଟଠାରେ ତାଙ୍କୁ ଅନ୍ତିମ ବିଦାୟ ଜଣାଇଥିଲା ଏ ଭାରତବର୍ଷ। ଏହା ହିଁ ଥିଲା ବିଧିର ବିଡ଼ମ୍ବନା। ଗାନ୍ଧିଜୀ କେବଳ ଜଣେ ଭାରତର ବୀରପୁତ୍ର ନୁହନ୍ତି, ସେ ମଧ୍ୟ ଜଣେ ମହାତ୍ମା। ତାଙ୍କର ଆଦର୍ଶର ତୁଳନା ନାହିଁ। କାୟ, ମନ ଓ ବାକ୍ୟରେ ଯେପରି ଭାରତ ଏବଂ ଭାରତୀୟଙ୍କୁ ଭଲ ପାଉଥିଲେ, ଯେପରି ଅନ୍ୟ କେହି ଭାରତୀୟଙ୍କୁ ଏଯାବତ୍ ଦେଖିବାକୁ ମିଳିନାହିଁ। ସେ ଥିଲେ ଏ ଜାତିର ପଥ ପ୍ରଦର୍ଶକ, ଗୁରୁ, ବନ୍ଧୁ, ଦାର୍ଶନିକ, ସବୁକିଛି। ସେ ଦେଖିଥିବା ରାମ ରାଜ୍ୟର ପରିକଳ୍ପନା ଆମେ ସମସ୍ତେ ମିଳିମିଶି କରିବା। ଏହା ହିଁ ଆମର ଆଜିର ଏହି ପବିତ୍ର ଗାନ୍ଧୀ ଜୟନ୍ତୀ ଦିବସ ଅବସରରେ ଶପଥ।